ଆମେ ପୁରୀ ଅଛି ତରକାରୀ ଅଛି ଉପମା ଅଛି ସାଙ୍ଗମାନେ ଦହିବରା ଅଛି ପିଙ୍କି ତୁ କଣ ଖାଉଛୁ କହ? ଆମର କାଲି 9 ଥିଲା ଆଜି 10 ଖାଇବା ଅଛି ଜଲ୍ଦି ଜଲ୍ଦି ଆସିବ କାଲିର ବାସି ଖାଇବା ଆମେ ଖାଉଛୁ ବାସି ଖାଇବାରେ ଅଛି ପୁରୀ ଏଟା ଖାଇବାକୁ ଦେଖାଅ ପୁରୀ ଏଟା ମୁଣ୍ଡି ଏଟା ତରକାରୀ ଏଟା ଉପମା ଏଟା କ୍ଷୀରି ଏଟା ଦହିବରା ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ ଟେଷ୍ଟି ଲାଗୁଛି ବାସି ଖାଇବା କଥା ଖାଇବାକୁ ଭଲ ଲାଗୁଛି କିଏ? ଖାଇବା ଜଲ୍ଦି ଜଲ୍ଦି ଖାଲି ଆସନ୍ତୁ ଟିକେ କ୍ଷୀରରୁ ଯାହା ପାଣି ଟିକେ ଫାଟି ଯାଇଛି ନହେଲେ ଟେଷ୍ଟି ଅଛି ଆଉ ଇଏ ଆମ ନଙ୍ଗୁ ପୁଅ ଖାଉଛନ୍ତି ନଙ୍ଗଳ ହେଇକି ଆସ ନହେଲେ ଫୋନ୍ ଟା ଦେଇଦିଅ ନା ଦୁବାଇ ନହେଲେ ଫୋନ୍ ଟା ଦେଇଦିଅ ନା ଏଠିକି ଆସ ନାଇଁ ଖା ବିୟର ପିଇ ପେଟଟା ଖାଲି ବଢି ଯାଇଛି ନହେଲେ ଆଉ କିଛି ନାହିଁ ଇଏ ସୁଦୁରୁ ନାଇଁ ମୁଁ ଚାହିଁଲେ